ओम नमः भगवते श्री पुरुषोत्तमाय वागार्थं विव संप्रुक्तो वागार्थं प्रतिपत्तये जगतः पितरो वंदे पार्वती परमेश्वरो। दिव्यात्मन दिव्यवाणी रहिए सुंदर अगणा को स्वागत जनला बेले जीवन एमती एक जिनस जो जीवन हे तो आम प्रभु कृपार लाभ करिचे मनुष्य जीवन मनुष्यर जीवन ये मनुष्य जीवन भितर दुईटा जिनस अच्छी गोटाए पार्श्व सत्य गोटाए पार्श्व मिथ्या। मिथ्याटा ग्रहणीय नुहे सत्य सदा सर्वदा ग्रहणीय। आउ ये सत्य मिथ्या मनुष्य जीवन गोटे मुद्रार दुईटी पार्श्व। सत्य मार्ग चलिले सत्यता को उपलब्धि कले मनुष्य जीवन आनंदमय हुए सुखमय हुए शुभमय हुए कीर्तिमय हुए। तेणु से सत्य पथरे चलने छोट बेलू हेत आमको गुरुकूल शिक्षा या सत्य पथे धर्म पथे घेनि जाओ मते भसाओ पराण मोर तब प्रेम श्रोते। प्रभु मत यही बाटरे पथिक करा यही भलिया रास्ता मत देखाओ जो रास्ताटा है थी सत्य जो रास्ताटा है थी धर्मर पथ। सेते बड़े हुए तो छोट पिला थिला बड़े स्कूल रे शिक्षक शिखेला बेले ये सत्य पथे धर्म पथे घेनि जाओ मते भसाओ पराण मोर तब प्रेम श्रोते एक बुझी नथिले केही भी बुझिपार नथिले। जीवन जी बढ़ी बाल्य अवस्था जाइछि यौवन अवस्था आसी पुणी वार्धक्य अवस्था आसी ये सब अवस्था तो धीरे धीरे जीवन बढ़ी आम बुझीचु सत्य कौन मिथ्या कौन सत्यर पथ कौन धर्मर पथ कौन। प्रभुपाद शरण गले केते लाभ केते क्षति। तेणु ये सब भितर आज आपन को गोटे कथा शुणी जीवन सब चरम आ परम सत्य ये समस्ते जानते ये जिनस के मिथ्या ना या के मिथ्या स्पर्श करनी कि पार्टी जीवन चिरंतन सत्य सदा सर्वदा समस्त जीवन जी के भी जन्मलाभ कर शास्त्र कही मर्त्य मंडले देह बही देवता हेले भी मरई ये हूँ जीवन सत्य ता ना हूँ मृत्यु। या समस्ते डरती कहीं भल पाती कहीं भल पाती जन्मर आनंद समस्त आनंद हमें जन्मदिन आनंद समस्त को खुशी आनी दिए आ मृत्युर दिवसटा समस्त को कालीमामय अंधकारमय दुखमय कर दिए। किंतु प्रकृत ये मृत्युटा हूँ सत्य से आम शास्त्र शिखेची मृत्युर्मा अमृतंगमय मृत्यु को अमृत तुल्य परिवर्तन करिवार आवश्यकता अच्छी। जहा हो ये कथा तो शुणिले तेणु जीवन जो सत्य से सत्यटा केमी उपलब्धि करा जाए टे शुणत गोटे कहानी। राज्यर ना हूँ कपिलवास्तु राजा शुद्धोधन पुत्र होती किए ना भगवान स्वरूप गौतम बुद्ध। राजा अनेक प्रकार भावी अनेक ज्योतिष मानकर परामर्श नहीं थे कहीं जन्म बेलू धवल हस्तीर स्वप्न देखला ये बुद्धदेव जन्म होता। ज्योतिष मैंने भविष्यवाणी करते धला हस्तीर स्वप्न देखी राजन तेणु ये जो पुत्र जन्म हेब ये महापुरुष हेब ये भगवान समकक्ष हेब से जन्मलाभ करते लुम्बिनी उद्यान भगवान बुद्ध। जन्मलाभ कलापर पिता भावी जेहेतु राजपरिवार जन्मलाभ कर राजकार्य संपादन करिबो राज्यर अवस्था भलमंद बुझिबो ज्योतिष माने जो निर्घंट देते जे आकु देखेबेनी केते गुडे दृश्य या को मला लोक को देखेबेनी रोगी की देखेबेनी ये सब लोक को देखेबेनी बोली मना थिला। राजा भारी सतर्क थिले आ बहु पूर्वरु विवाह कार्य भी संपादन कर देले। विवाह कार्य संपादन करै देला परे इतिहास पृष्ठा कहे पत्नी अत्यंत सुंदरी लावण्यमयी
ଅପରୂପା ସୌନ୍ଦର୍ଯ୍ୟମୟୀ ପତ୍ନୀ। ପୁତ୍ର ପୁତ୍ର ଲାଭ କରିଥିଲେ, ସୁନ୍ଦର ରୂପବନ୍ତ ପୁତ୍ର, କିନ୍ତୁ କିଛି ବି ଆଙ୍କୁ ବାନ୍ଧି ପାରିନଥିଲା। ଯିଏ ସଂସାର ବୈରାଗୀ ସନ୍ନ୍ୟାସୀ ହେବ ବୋଲି ସକଳ ଜଗତରେ ଧର୍ମର ଅଦ୍ୱୈତ ମତବାଦକୁ ପରିପ୍ରକାଶ କରିବ ବୋଲି, ସକଳ ଜଗତକୁ ଯିଏ ଧର୍ମର ମାର୍ଗୀ କରିବ ଆଉ ବିରାଟ ଶିକ୍ଷା ଦେବ, କାମନାର ବିନାଶରେ ଦୁଃଖର ବିନାଶ, ଏଭଳିଆ ଶିକ୍ଷା ଦେବା ଲୋକ ସେ କ'ଣ ସଂସାରର ମାୟା ମୋହ ଜଞ୍ଜାଳ ଭିତରେ ବାନ୍ଧି ହେଇ ରହିପାରିବ? ନା, ସେ ରହିପାରିବନି। ତେଣୁ ସେଇଥିପାଇଁ ଜ୍ୟୋତ୍ସ୍ନା ବିଧୌତ ରଜନୀ, ଜ୍ୟୋତ୍ସ୍ନା ବିଧୌତ ରଜନୀ କହିଲେ ଶରତର ସନ୍ଧ୍ୟା, ସବୁଠାରୁ ଶରତ ଋତୁରେ ଯେଉଁ ଜହ୍ନ ଆସେ ଆକାଶରେ, ସେ ଜହ୍ନଟା ଭାରି ସୁନ୍ଦର, ଭାରି ସୁନ୍ଦର ଜହ୍ନ। ସେଇ ଶରତ ସନ୍ଧ୍ୟା ରାତ୍ରି ଆଗକୁ ଆଗକୁ ବଢ଼ୁଛି, ସୁନିର୍ମଳ ଚନ୍ଦ୍ରାଲୋକ ଅତି ସୁନ୍ଦର ଭାବରେ ଚନ୍ଦ୍ରର ଆଲୋକ ବିଚ୍ଛୁରିତ ହୋଇକରି ସମଗ୍ର ପୃଥିବୀ ଉପରେ ପଡ଼ିଛି। ସେହି ସମୟରେ ମନ ଭିତରେ ହଠାତ୍ ପରିବର୍ତ୍ତନ ଆସିଲା, ହଠାତ୍ ପରିବର୍ତ୍ତନ ଆସିଲା। ଥରେ ପୁଅ ମୁହଁକୁ ଚାହିଁଲେ, ଥରେ ପତ୍ନୀର ମୁହଁକୁ ଚାହିଁଲେ, ସମସ୍ତଙ୍କୁ ହାତ ଟେକିକରି ଆଶୀର୍ବାଦ କଲେ, ଇଏ ହୁଏତ ତୁମ ପାଇଁ ମୋର ଶେଷ ଆଶୀର୍ବାଦ, ୟାକୁ ଆଶୀର୍ବାଦ ରୂପରେ ଗ୍ରହଣ କର, ମୁଁ ମୋ ଜୀବନର ପଥରେ ନିଜେ ମାର୍ଗୀ ହୋଇଯିବି। ମାର୍ଗୀ ମଧ୍ୟ ହେଲେ, ଅଶ୍ୱସ୍ତଥ ଗଛ ମୂଳରେ ବସିକରି ଧ୍ୟାନ କଲେ। ଧ୍ୟାନ କରିସାରିବା ପରେ ବୋଧିଦ୍ରୁମ ବୋଲିକରି ତାକୁ କୁହାଯାଏ, ସେଇ ବୋଧିଦ୍ରୁମ ପାଖରେ ଆଙ୍କର ଜ୍ଞାନର ଉଦୟ ହେଲା। ଆଉ ସେ ଜ୍ଞାନର ଉଦୟ ହୋଇସାରିଲା ପରେ ଏ ମହାପୁରୁଷ ପରିଣତ ହେଲେ, ନିଜ ନାଁ ହେଲା ଗୌତମ ବୁଦ୍ଧ। ଲୋକ ଆଙ୍କୁ ଗୌତମ ବୁଦ୍ଧ ଭାବରେ ଜାଣିଲେ। ଗୈରିକ ବସନାବୃତ ପ୍ରାଣର ପୂଜାରୀ ସନ୍ନ୍ୟାସୀ ସାଜି ଦାଣ୍ଡ ଦାଣ୍ଡରେ, ଗାଁ ଦାଣ୍ଡ ଦାଣ୍ଡରେ ବୁଲି ଭିକ୍ଷାବୃତ୍ତି କରି ଶିଷ୍ୟମାନଙ୍କୁ ଆଦର୍ଶ ମାର୍ଗରେ ପରିଚାଳିତ ହେବା ପାଇଁ, ସମାଜକୁ ଗୋଟିଏ ସୁନ୍ଦର ସୁସ୍ଥ ବାତାବରଣର ମାର୍ଗ ଦେଖାଇବା ପାଇଁ ମାର୍ଗୀ ହେଲେ। ଜଗତାଙ୍କୁ ହୁଏତ ଭଗବାନଙ୍କ ଆସନରେ ବସେଇଲା। ଆଉ ଦିବ୍ୟବାଣୀ ଏମିତିକା ଦିବ୍ୟବାଣୀ ଥିଲା ଯେ ତାଙ୍କ କଥାର ସ୍ପର୍ଶରେ, କଥା ଯିଏ ଶ୍ରବଣ କରୁଥିଲା, ସେ ସଂସାର ଛାଡ଼ି ତାଙ୍କ ମାର୍ଗରେ ମାର୍ଗୀ ହେଉଥିଲା। ଏତେ ଶକ୍ତି ଥିଲା ସେ ବାକ୍ୟରେ। ସେଇ ଗୌତମ ବୁଦ୍ଧଙ୍କର କଥାରୁ ଆଜି ପଦେ କହୁଛି, ଜୀବନର ସତ୍ୟକୁ କେମିତି ଆପଣମାନେ ସାମ୍ନା କରିବେ ଦେଖନ୍ତୁ। ଆଉ ଜୀବନର ଯେଉଁ ଚିରନ୍ତନ ସତ୍ୟ, ଯାହା ନାହା ମୃତ୍ୟୁ ବୋଲିକି ଆମେ ଜାଣିଛେ, କେମିତିକା ସେ ମୃତ୍ୟୁ। ଗୌତମ ବୁଦ୍ଧ ଦିନେ ଶିଷ୍ୟମାନଙ୍କ ସହିତ ରାଜଦାଣ୍ଡରେ ଚାଲି ଚାଲିକରି ଯାଉଛନ୍ତି। ସେତେବେଳକୁ ଗୌତମ ବୁଦ୍ଧଙ୍କର ପ୍ରଚାର ପ୍ରସାର ଅନେକ ଜାଗାରେ ହୋଇସାରିଲାଣି, ସମସ୍ତେ ଜାଣିଗଲେଣି, କିଏ ଭଗବାନ ବୋଲି ପୂଜା କଲାଣି, କିଏ ସନ୍ନ୍ୟାସୀ ବୋଲି ପୂଜା କଲାଣି, କିଏ ଗୁରୁ ବୋଲିକରି ଜ୍ଞାନ କଲାଣି, ଅନେକ ଶିଷ୍ୟ, ଅନେକ ଶିଷ୍ୟା। ସେହିଭଳି ଭାବରେ ଜଣେ ଶିଷ୍ୟା, ନାଁ ହେଉଛି ଗୌତମୀ, କାନ୍ଧରେ ପକେଇଛି 5 ବର୍ଷର ମୃତ ଶିଶୁ, ମରିଯାଇଛି ପିଲାଟା। ଲୋକ କିଏ କହୁଛି ଭଗବାନ ବୁଦ୍ଧ ହେଉଛନ୍ତି ଭଗବାନଙ୍କର ଅବତାର, ଗୌତମ ବୁଦ୍ଧ ହେଉଛନ୍ତି ଭଗବାନଙ୍କର ଅବତାର, ସେ ଯାହା ଚାହିଁବେ ତାହା କରିଦେବେ, ଯାହା ଚାହିଁବେ ତାହା କରିଦେବେ, ବର୍ଷା ଦରକାର ବର୍ଷା କରିଦେବେ, ସୂର୍ଯ୍ୟଙ୍କ ଜାଗାରେ ଚନ୍ଦ୍ର ଚନ୍ଦ୍ର କରିଦେବେ, ଏମିତି ଅନେକ ଲୋକ ଅନେକ କଥା କହୁଛନ୍ତି। ଗୌତମ ବୁଦ୍ଧ କହିନାହାନ୍ତି, ଗୌତମ ବୁଦ୍ଧ କହିନାହାନ୍ତି, ଜୀବନର ମନ୍ତ୍ର ଶିଖାଇଛନ୍ତି ଗୌତମ ବୁଦ୍ଧ, କାମନାର ବିନାଶରେ ଦୁଃଖର ବିନାଶ। ଏଇ ମନ୍ତ୍ର ଶିଖାଇଛନ୍ତି, ଜୀବନ ଦର୍ଶନର ଭାବ ଶିଖାଇଛନ୍ତି, ଯାହା ଆମେ ଆପଣମାନଙ୍କୁ ଯେମିତି ଦିବ୍ୟବାଣୀରେ କଥା କହୁଛୁ ବିଶ୍ୱାସର କଥା, ସେ ବିଶ୍ୱାସର ବାର୍ତ୍ତା ଦେଇଛନ୍ତି ଗୌତମ ବୁଦ୍ଧ। ହଁ, ତେଣୁ ସେଇ ଗୌତମ ବୁଦ୍ଧ ଆଜି ରାଜଦାଣ୍ଡରେ ଚାଲିଛନ୍ତି। କ'ଣ ହେଲା ନା, ଏ ଗୌତମୀ ପକେଇଛି 5 ବର୍ଷର ମୃତ ଶିଶୁଟାକୁ କାନ୍ଧରେ ପକେଇଛି, ପାଗଳି ପ୍ରାୟ ଦୌଡ଼ିକରି ଆସିଲା, ମାତୃପ୍ରାଣ, ମାଆର ଜୀବନ ଆନ୍ଦୋଳିତ ହୋଇଯାଉଛି, ପିଲାଟା ମରିଗଲାଣି ବୋଲି ସମସ୍ତେ କହିଲେଣି, ଦୌଡ଼ି ଦୌଡ଼ିକରି ଆସିଲା, ଶୁଣିଲା ଗୌତମ ବୁଦ୍ଧ କୁଆଡ଼େ ରାସ୍ତା ଦେଇକି ଯାଉଛନ୍ତି, ଦୌଡ଼ିକରି ଆସିଲା, ସଭା ଯେତିକି ଲୋକ ଥିଲେ ସାଙ୍ଗରେ ଭିକ୍ଷୁମାନଙ୍କୁ ସମସ୍ତଙ୍କୁ ଆଡ଼ କରିଦେଲା, ଶକ୍ତି ସେତେବେଳେ ମାତୃଶକ୍ତି ଜାଗ୍ରତ, ମୃତ ପିଲାକୁ କାନ୍ଧରେ ପକେଇଛି, ସେ ମାଆର ଯେଉଁ ଶକ୍ତି, ସେ ଶକ୍ତିକି କେହି ଅଟକେଇ ପାରିବନି, ସିଧା ଆସିଲା ପାଦ ତଳେ ଥୋଇଦେଲା, କେହି ଅଟକେଇ ପାରିଲେନି, ମଲା ପିଲାଟାକୁ ପାଦ ତଳେ ଥୋଇଦେଇକରି ଭୋ ଭୋ କରି କାନ୍ଦିଲା, ହାତ ଯୋଡ଼ିକରି କହିଲା, ହେ ଭଗବାନ, ମୁଁ ଶୁଣିଛି ଆପଣ ଭଗବାନ ବୋଲିକରି, ମୁଁ ଆପଣଙ୍କ ମଣିଷ ଜ୍ଞାନ କରୁନି, ମୁଁ ଆପଣଙ୍କ ଭଗବାନ ଜ୍ଞାନ କରୁଛି, ଆପଣ ଜଗତର ଗୁରୁ ସାଜି ସାରିଲେଣି, ଛୋଟିଆ କାମଟେ ମୋ ପାଇଁ କରିଦିଅନ୍ତୁ। ହତବାକ ହେଇକରି ଗୌତମ ବୁଦ୍ଧ ଚାହିଁଛନ୍ତି, କହିଲେ କ'ଣ ଛୋଟ କାମଟେ କରିଦେବି, କହିଲେ ଏଇ ଯେଉଁ ପିଲାଟିକି ପକେଇ ଦେଇଛି, ଇଏ ମୋ ଜୀବନର ଶେଷ ସମ୍ବଳ, ଇଏ ମୋର ପୁଅ, ମୁଁ ତାର ମା, ନା ହଁ
ନା ପିଲାଟା ମରିଯାଇଛି ବୋଲି ସମସ୍ତେ କହୁଛନ୍ତି, ଆଉ ଆପଣ ଭଗବାନ ବୋଲିକିରି ସମସ୍ତେ କହୁଛନ୍ତି, ବଞ୍ଚେଇ ଦିଅନ୍ତୁ ମୋ ପିଲାଙ୍କୁ। ଗୌତମ ବୁଦ୍ଧ ହତବାକ୍ ହେଇଗଲେ, କହିଲେ ଯଦି ଶାସ୍ତ୍ର ଜ୍ଞାନ ଆକୁ ଶୁଣେଇବି, ଏ କ'ଣ ଶାସ୍ତ୍ର ଶୁଣିବ? ଜୀବନର ଶେଷ ହେଉଛି ମୃତ୍ୟୁ ବୋଲିକିରି ଯଦି ଜୀବନର ଶେଷ ସତ୍ୟ ମୃତ୍ୟୁ ବୋଲି କହିବି, ଶୁଣିବ? ଶୁଣିବନି। ଇଏ ତ କ୍ରୋଧରେ ଆତୁରା ହେଲାଣି, ଇଏ ମାତୃପ୍ରାଣ ବିଗଳିତ ହେଇଗଲାଣି। କହିଲେ ମା ବଞ୍ଚେଇ ଦେବି। ଆଶାର ସଞ୍ଚାର ହେଲା, ତରାଟିକିରି ଆଖି ଚାହିଁଲା ଗୌତମୀ। କହିଲା ବଞ୍ଚେଇ ଦେବେ ନା? ହଁ ନା, ମହାତ୍ମା ବଞ୍ଚେଇ ଦିଅନ୍ତୁ। କହିଲେ ଗୋଟେ ଛୋଟିଆ ଜିନିଷ ଦରକାର, ତୁ ଯେମିତି କହିଲୁ ଛୋଟିଆ କାମ, ସେମିତି ଛୋଟିଆ ଜିନିଷ ଦରକାର। କହିଲେ କ'ଣ? ନା ମୁଠାଏ ସୋରିଷ ଆଣିପାରିବୁ, ଧଳା ସୋରିଷ ମୁଠାଏ ଆଣିପାରିବୁ? କହିଲେ ଏଇ ଗୋଟେ କଥା, ସାଙ୍ଗେ ସାଙ୍ଗେ ଯିବି। କହିଲେ ନା ନା, ଗୋଟେ ସର୍ତ୍ତ ଅଛି। କହିଲେ କ'ଣ ସର୍ତ୍ତ? କହିଲେ ମୁଠାଏ ଧଳା ସୋରିଷ ତୋ ନିଜ ଘରୁ ଆଣିବୁନି, ଭିକ୍ଷା ମାଗିକିରି ଆଣିବୁ। ମୁଁ ତ ଭିକ୍ଷୁକ ନା। ହଁ ମୁଁ ଭିକ୍ଷା ମାଗିକିରି ଆଣିବି। ନା ନା, ତା ତଥାପି ଶୁଣୁ, ମନ ଦେଇକିରି ଶୁଣୁ। କହିଲେ ଏମିତି ଘରୁ ସେ ମୁଠାଏ ଧଳା ସୋରିଷ ଭିକ୍ଷା ଆଣିବୁ ଯାହା ଘରେ କେହି ମରିନଥିବେ। ପାଗଳ ପ୍ରାୟ ଗୌତମୀ ଦୌଡ଼ିଲା, ଦାଣ୍ଡ ଦାଣ୍ଡ ଘର ଘର ବୁଲିକିରି ଆର୍ତ୍ତଚିତ୍କାର କରିକିରି ଡାକିଲା, ମା ମନ ବିଗଳିତ ପ୍ରାଣ, ଆଖିରୁ ଧାରଧାର କରି ଲୁହ ଗଡ଼ିଯାଉଛି। ହେ ଦର୍ଶକ ବନ୍ଧୁ, ଅନୁଭବ କରନ୍ତୁ, ହୃଦୟ ଭିତରେ ଯେଉଁ କୋହ ଜାଗିଛି, ସେଇ କୋହରେ ମାଗୁଛି ମୋତେ ମୁଠାଏ ଧଳା ସୋରିଷ ଦିଅ, କାହା ଘରେ କେହି ମରିନଥିବେ। କିଏ ଦେବ? କିଏ ଦେବ? କାହା ଘରେ ଏମିତି କେହି ମରିନାହାନ୍ତି, ମୃତ୍ୟୁକୁ କିଏ ଜୟ କରିପାରିଛି? ସବୁ ଘରୁ ମାଗି ମାଗି ଫେରି ଆସିଲା, କାନ୍ଦି କାନ୍ଦିକିରି ବୁଦ୍ଧଙ୍କର ପାଦ ତଳେ ପଡ଼ିଗଲା ବେଳେ ଉଠାଇ ଧରିଲେ ଗୌତମ। କହିଲେ ଗୌତମୀ, ତମେ ଆଜିଠୁ ମୋର ଶ୍ରେଷ୍ଠ ଶିଷ୍ୟା ହେବ, ଚିନ୍ତା କରନି। ଇଏ ଜୀବନର ସତ୍ୟ, ଜୀବନର ସତ୍ୟ, ଏହାକୁ ମାନିବାକୁ ପଡ଼ିବ। ଆଉ ଇଏ ମୃତ୍ୟୁ ସମସ୍ତଙ୍କ ଜୀବନରେ ଆସିବ, ତମ ଜୀବନରେ ଆସିବ, ମୋ ଜୀବନରେ ଆସିବ। ସେଇଥିପାଇଁ ତ ଭାଗବତର ବାଣୀ, ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରହି। ତେଣୁ ଇଏ ମୃତ୍ୟୁ ହେଉଛି ଜୀବନର ଶେଷ ସତ୍ୟ ଆତ୍ମନ୍। ମୃତ୍ୟୁକୁ ଭୟ କରିବାର ନାହିଁ, ମୃତ୍ୟୁ ସମସ୍ତଙ୍କ ପାଖରେ ଆସିବ, କିନ୍ତୁ କଥା ହେଉଛି ସେ ମୃତ୍ୟୁକୁ ଅମୃତଙ୍ଗମୟ କରିବାର ପଥ ଆମକୁ ବାଛିବାକୁ ପଡ଼ିବ। ସେ ପଥ ଭଗବାନ ଚିନ୍ତନର କଥା, ଦିବ୍ୟବାଣୀର କଥା, ବିଶ୍ୱାସର କଥା। ସେଇ ବିଶ୍ୱାସ ଦିବ୍ୟବାଣୀକୁ ଆପଣଙ୍କ ଜୀବନର ଧ୍ୟେୟ କରିଥାନ୍ତୁ, ପ୍ରଭୁଙ୍କ ପାଖରେ ନିଜକୁ ଶରଣାପନ୍ନ କରନ୍ତୁ, ଜୀବନର କିଛି ସମୟକୁ ଧାର୍ମିକ ମାର୍ଗରେ ନିୟୋଜିତ କରନ୍ତୁ। ଇଏ ହୁଏତ ଆପଣଙ୍କର ଜୀବନର ଦିବ୍ୟବାଣୀ ହେଉ। ଆଜି ହୁଏତ ସମୟର ଇଙ୍ଗିତରେ ଦିବ୍ୟବାଣୀକୁ ଏଇଠୁ ରଖୁଛୁ। ନମସ୍କାର।